ଦେବସଭା ଦେଖିବା। ତ ଆସନ୍ତୁ ଦେଖିବା ଦେବସଭା ଚାଲନ୍ତୁ। ଦେଖନ୍ତୁ ଦେବଙ୍କ ସଭା ଏ ହେଉଛି କପିଳାସ ପାହାଡ଼ର ଦେବସଭା, ଯେଉଁଠି ଦେବଗଣ ଆସିକି ସଭା କରିଥିଲେ ଏ ଜାଗାରେ। ଏହା ହେଉଛି ମାନସିକ ପଥର ଆମର ଗୁଡୁ ବାବୁ ରଖୁଛନ୍ତି। କଣ ଆଉ କେଉଁଠି ପାଇଲେନି ଘରକୁ ପଳେଇଲେ। ହଉ ଠିକ୍ ଅଛି, ଯାହା ପ୍ରଭୁଙ୍କର ଇଚ୍ଛା ଥିଲା। ଏଠି ଅଛନ୍ତି ପ୍ରଭୁ, ଏଠି ଅଛନ୍ତି ମାନେ ଜାଣିଛନ୍ତି ପ୍ରଭୁ ଦେବଙ୍କ ସଭା ବିଷୟରେ। ଦୟାକରି ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କ'ଣ କ'ଣ ଆପଣ ଜାଣିଛନ୍ତି। ଇଏ ହେଉଛି କପିଳାସର ଦେବସଭା। चलो कौटे रखिलु पथर यही बड़ा बड़ा रखिल। चलो हेलो ओ ये ठीक है।